ଶିବଙ୍କ ମୁଣ୍ଡରେ ଫୁଲଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ। ଗୋବର ଗଦାରେ ଉଠିଛି କହିଁ ଗରିବ ସାଙ୍ଗକୁ ଭୁଲିବ ନାହିଁ। ଗୋଲାପୀ ଗଛର ଟିକି ଟିକି କଣ୍ଟା ମୋ ସାଙ୍ଗ କଥା ମନେ ପଡ଼ୁଛି ଘଣ୍ଟାକୁ ଘଣ୍ଟା। ଆଜି ନୂଆ ବର୍ଷ, ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର। ଆଜି ଦିନ ଆସିଲେ ମନେ ପଡ଼େ ହଜିଲା ଦିନର ସାଙ୍ଗଙ୍କ କଥା। କିଏ କେତେ ସ୍ମୃତି ଛାଡ଼ି ଆସିଛି ତ ଆଉ କିଏ କେତେ ସ୍ମୃତି ନିଜେ ସାଉଁଟୁଛି। ହେଲେ ଆଉ ଆସୁନି ସେହି ପୁରୁଣା ହାତ ଲେଖା ଗ୍ରିଟିଂସ୍ କାର୍ଡ଼। ଡିସେମ୍ବର ସରି ଆସୁଥାଏ, ନୂଆବର୍ଷ ପାଖେଇ ଆସୁଥାଏ, ଆଉ ଠିକ୍ ସେହି ସମୟରେ ମଜାଳିଆ ଢଗକୁ ନେଇ ପହଞ୍ଚୁଥିଲା ଗ୍ରିଟିଂସ୍ କାର୍ଡ଼। ଆଉ ସେ ସମୟ ନାହିଁ, ଡିଜିଟାଲ୍ ଯୁଗରେ କେଉଁଆଡ଼େ ହଜିଗଲାଣି ଗ୍ରିଟିଂସ୍ କାର୍ଡ଼। ସ୍କୁଲ କଲେଜ ବେଳର ନୂଆବର୍ଷ ଗ୍ରିଟିଂସ୍ ଦିଆନିଆ ସମୟ ସତରେ ସରିଯାଇଛି। ପ୍ରଥମେ ମୋବାଇଲ କଲ୍ ଆଉ ମେସେଜ୍, ପରେ ଏବେ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମ ଆସିବା ପରେ ହଜିଗଲାଣି ଗ୍ରିଟିଂସ୍ କାର୍ଡ଼। ବଦଳେଇ ଦେଇଛି ସେହି ପୁରୁଣା ସଭ୍ୟତା, ନୂତନତ୍ୱ ଢଙ୍କରେ ଏବେ ଗୋଟାଏ SMS ହିଁ ଯଥେଷ୍ଟ। ସେତିକି ବି କାଭା, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ସାଙ୍ଗକୁ ମୋବାଇଲ ମେସେଜ୍ ନେଇ ଆସିଛି ଗ୍ରିଟିଂସ୍ ସ୍ଥାନ। ସମୟ ବଦଳିଛି, ଡିଜିଟାଲ୍ ଦୁନିଆରେ ଗ୍ରିଟିଂସ୍ କାର୍ଡ଼ ହଜିଗଲାଣି। ଛକ ବଜାରରେ ଆଉ ଗ୍ରିଟିଂସ୍ ଦୋକାନ ଖୋଲୁନି, କିଛି ପ୍ରତିଷ୍ଠିତ କମ୍ପାନୀର ନାମୀ କାର୍ଡ଼ ହାଉସ୍ ଏବେ ବି ଅଛି କିଛି ରାଜଧାନୀରେ, ମାତ୍ର ବେପାର ଆଉ ଆଗ ପରି ନାହିଁ। ମୋବାଇଲରେ ଶୁଭେଚ୍ଛା ଆଉ କାର୍ଡ଼ ମାଧ୍ୟମରେ ଶୁଭେଚ୍ଛା ଜଣାଇବା ଭିତରେ ଆକାଶ ପାତାଳ ଫରକ ରହିଛି। ଏବେ ଫୋନ୍ ହିଁ ଅଛି, ଫୋନ୍ ୟୁଜ୍ କରିଦେଉଛୁ ସାଙ୍ଗମାନଙ୍କୁ, ଯେହେତୁ ସୋସିଆଲ ମିଡ଼ିଆ ବେଶୀ ୟୁଜ୍ ହେଉଛି ତ ଏଇଟା ହିଁ ସମସ୍ତେ ୟୁଜ୍ କରୁଛନ୍ତି, ଆଉ ଇଜି ବି ହେଉଛି, ଜଲ୍ଦି ଜଲ୍ଦି ପହଞ୍ଚି ପାରୁଛି ତ ଏଇଟା ହିଁ ୟୁଜ୍ କରୁଛୁ। ଡିଷ୍ଟାନ୍ସ ନାହିଁ ଆମ ପାଇଁ ତ ନାହିଁ, କାହିଁକିନା ଆମେ ଯେହେତୁ ବାହାରେ ରହୁଛୁ ଘରଠୁ, ତ ଆମେ କଣ୍ଟାକ୍ଟ କରିପାରୁଛୁ କି ଭିଡ଼ିଓ କଲ୍ରେ କଥା ହେଇପାରୁଛୁ ଜଲ୍ଦି। ଆଉ ଗାଁରେ ଥିଲାବେଳେ ସେଇଟା ହିଁ ବେଶୀ ମଜା ଲାଗେ, ଆଉ ୟାଦଗାର ବି ରୁହେ, ମାନେ ଯେବେ ବି ବହୁତ ବଡ଼ ହେଇଗଲେ ବି ସେଇଟା ବାହାର କରିକି ଦେଖୁ ଆମେ ସାଙ୍ଗମାନଙ୍କ ସହ ଏମିତି ଦେଉଛୁ। ଆଗରୁ ସେଇଟା ଯେଉଁ ଗ୍ରିଟିଂସ ଦେଉଥିଲୁ ଆମେ, ସେଥିରେ ଆମେ ମାନେ ପାଖାପାଖି ଗୋଟେ ସମ୍ପର୍କ ରହୁଥିଲା, ଆମର ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଭାଇ ବନ୍ଧୁ କୁଟୁମ୍ବକୁ ଆମେ ଦେଉଥିଲା, ଯାହାଦ୍ୱାରା ମାନେ ଗୋଟେ କ'ଣ ମାନେ ନିଜର ଭଳିଆ ଲାଗୁଥିଲା। ଏବେ ଯେଉଁ ସୋସିଆଲ ମିଡ଼ିଆ ହେଇଗଲା, ଆମର ଫୋନ୍ ମାଧ୍ୟମରେ ଯେଉଁ ହ୍ୱାଟ୍ସଆପ୍ ଆଉ ମେସେଜ୍ ଏମ୍ ଚାଟିଂ ବଗେରା ବଗେରା ଏମ୍ ସବୁ ଫେସବୁକ୍, ଏଇଥିରେ ଆମେ ସନ୍ତୁଷ୍ଟ ହେଇଗଲେ, ମାନେ ଦୂରତ୍ୱ ଆସିଗଲା ଆମର, ଆଉ ଯେଉଁ କ୍ଲୋଜନେସ୍ଟା ନାହିଁ ଆଉ କ'ଣ। ମଜା ଥିଲା, ଗ୍ରିଟିଂସ ଦେଲା ନା ଯେଉଁ ମଜା, ମୁଁ ଯେଉଁ ନୂଆ ନୂଆ ଚାକିରି କରିଥିଲି ଏଠି, ଆପଣ ଦେଖିବେ ଏଠି ଦୋକାନ ଭିଡ଼ ବା 100 ଖଣ୍ଡ ଦୋକାନ ଭିଡ଼ ଯେ ମାନେ ଗଦା ଗଦା, ମାନେ ମାସେ ଆଗରୁ କିଏ କେତେ। ଯୁଗ ବଦଳିବା ସହିତ ଲୋକଙ୍କ ଚାହିଦା ବଦଳିଛି, କାର୍ଡ଼କୁ ଲୋକେ ଆଗ ଭଳି ଆଉ ପସନ୍ଦ କରୁନାହାନ୍ତି। ବିଶେଷ କରି ଆଜିର ଯୁବପିଢ଼ି କାର୍ଡ଼ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଦେବାକୁ ମନ ବଳାଉନାହାନ୍ତି। ତଥାପି କେତେକ ରୁଚି ସମ୍ପନ୍ନ ଲୋକ ଏବେ ବି ନିଜର ମନପସନ୍ଦର କାର୍ଡ଼ ନେବା ପାଇଁ ଦୋକାନକୁ ଛୁଟି ଆସନ୍ତି। ଆଚର୍ଜ ଗ୍ୟାଲେରୀ, ମେଟ୍ରୋ ହାଉସ୍ ଏବଂ ଉପହାର କାର୍ଡ଼ ହାଉସ୍ରେ ଏବେ ବି କାର୍ଡ଼ କିଣିବାକୁ ଗ୍ରାହକ ଆସୁଥିବା ଦେଖିବାକୁ ମିଳିଛି, ଯଦିଓ ପୂର୍ବାପେକ୍ଷା ଗ୍ରାହକଙ୍କ ସଂଖ୍ୟା କମିଯାଇଛି। ଗ୍ରିଟିଂସ୍ କାର୍ଡ଼ ମଧ୍ୟରେ ଟେଡିବିୟର କାର୍ଡ଼, ପୋଷ୍ଟର କାର୍ଡ଼, କଷ୍ଟମାଇଜ୍ କାର୍ଡ଼ ମିଳୁଛି। ଏସବୁର କାର୍ଡ଼ର ମୂଲ୍ୟ 50 ଟଙ୍କାରୁ ଆରମ୍ଭ ହୋଇ 5000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଜିର ଯୁବପିଢ଼ି ପାଇଁ ଗ୍ରିଟିଂସ୍ କାର୍ଡ଼ର ସେଭଳି ଗୁରୁତ୍ୱ ନାହିଁ, ମାତ୍ର ଦିନ ଥିଲା ଏହି କାର୍ଡ଼କୁ ଯୁବପିଢ଼ି ସାଇତି ରଖୁଥିଲେ ବହି ଖାତା ଥାକରେ। 80 ଦଶକରୁ ଆରମ୍ଭ ହୋଇଥିଲା ଗ୍ରିଟିଂସ୍ କାର୍ଡ଼ର ସମୟ, 90 ଦଶକରେ ଟ୍ରେଣ୍ଡ ପାଲଟି ଯାଇଥିଲା ଏହି ଗ୍ରିଟିଂସ୍ କାର୍ଡ଼। ସ୍କୁଲ କଲେଜ ପିଲା ଗ୍ରିଟିଂସ୍ କାର୍ଡ଼ କିଣିବାକୁ ବ୍ୟାକୁଳ ହେଉଥିଲେ, ନୂଆ ବର୍ଷର 15ରୁ 20 ଦିନ ଆଗରୁ ଲାଗିଯାଉଥିଲା ଗ୍ରିଟିଂସ୍ ଦୋକାନର ପସରା। ଫିଲ୍ମ ନାୟକ ଓ ନାୟିକାଙ୍କ 50 ପଇସାର ଫଟୋ ଥିବା ଗ୍ରିଟିଂସ୍ କାର୍ଡ଼ରୁ ଆରମ୍ଭ କରି ଥାକ ଥାକ ହୋଇ ଖୋଲୁଥିଲା ଫୁଲ ଫଟୋର ଗ୍ରିଟିଂସ୍ କାର୍ଡ଼। ଆମର ନୂଆ ବର୍ଷ ଆସିଲା, ଆମର ଆର୍ଚିସ୍ କମ୍ପାନୀ ବହୁତ ଭେରାଇଟିର ଗ୍ରିଟିଂ କାର୍ଡ଼ କାଢ଼ୁଛି, ତା ସାଙ୍ଗରେ ଗ୍ରିଟିଂ କାର୍ଡ଼ର ବି ରେଞ୍ଜ ଅଛି, ଆମର ଯେମିତି B2B କର୍ପୋରେଟ୍ରେ ବହୁତ ହେଲ୍ପେଜ୍ କ୍ରାଏର ନୂଆ ବର୍ଷର ସିଜନ୍ସ ଗ୍ରିଟିଂ କାର୍ଡ଼ ଯେଉଁଟା ବଲ୍କ ସେଲିଂ ଆଇଟମ୍, ତା ସହ ଫୋକସ୍ କରିବେ ବହୁତ ଭେରାଇଟି କମ୍ପାନୀ ଫୋକସ୍ କରିକି କାଢ଼ୁଛି, ଯାହା ଆମେ ମାସ୍ ସେଲିଂ ଆଇଟମ୍ କହୁଛି, ସେଇଟା ଆମର 10 ଟଙ୍କା 12 ଟଙ୍କା 15 ଟଙ୍କା 20 ଟଙ୍କା ଭିତରେ ବଲ୍କରେ ଯାଏ। ସବୁ ବଡ଼ ବଡ଼ କମ୍ପାନୀ ମାନେ ନୂଆ ବର୍ଷରେ ଦେଖନ୍ତୁ, ଯେତେ ବି ମିଡ଼ିଆ ସୋସିଆଲ ମିଡ଼ିଆ ହେଲା ୟା ଇଏ ହେଲା, ନୂଆ ବର୍ଷର ଗ୍ରିଟିଂ କାର୍ଡ଼ର ଏବେ ବି ଚାହତ ଅଛି। ଆପଣ ଗୋଟେ ଯାଇକି ନୂଆ ବର୍ଷରେ ଗ୍ରିଟିଂ କାର୍ଡ଼ ଦେବା ଆଉ ଗୋଟେ ମେସେଜ୍ କରିବାରେ ବହୁତ ଡିଫରେନ୍ସ, ତ ଆମର ଗ୍ରିଟିଂ କାର୍ଡ଼ର ସେଲ୍ ଏବେ ବି ବହୁତ ଭଲ ଅଛି ନୂଆ ବର୍ଷର। ତ କମ୍ପାନୀ ବହୁତ ଫୋକସ୍ କରିକି କମ୍ ରେଟ୍ର ପ୍ରିମିୟମ୍ ରେଟ୍ର ବହୁତ ମାଲ୍ କାଢ଼ନ୍ତି ନୂଆ ବର୍ଷର, ଯେଉଁଟା ଆଜି ଆମ ମାସ୍ ସେଲିଂରେ ହେଉଛି। ୟଙ୍ଗଷ୍ଟର ମାନେ ତାଙ୍କ
रिलेटिव तांको संग मानो को नुआ बसरे गोटे कार्ड संगे फुल देबे ही देबे तो नुआ बसरे एबे भी चाहत अछि जोटा हमें बर्ष सारा वेट करन जे गोटे 31 नाइट के जीरो टाइम रे से माने गोटे सेलिब्रेशन करिवे ता संगे गोटे कार्ड देबे गोटे बुके देबे तो नुआ बसरो बहुत चाहत अछि आ कंपनी भी बहुत वैरायटी रो ग्रीटिंग कार्ड काढुची नुआ बसरे मनर भाव को प्रकाश करिया पई ग्रीटिंग्स कार्ड थिला एक बडो माध्यम यहा माध्यम रे किए शुभेच्छा बार्ता देउथिला तो आउ के प्रिय मनिवदन निजर प्रिय बंधु शुभेच्छा आत्मीय कार्ड आसीबा बाटू को अपेक्षा करी रहुथिले मनर भाव को किछि कविता ओ ढकढमारी माध्यम रे प्रकाश करिवार बेस परिचित थिला ए ग्रीटिंग्स कार्ड मागुणी रे सगड़ भड़ी आजिर जुगरे ए कार्ड अलोडा हो जाइछि सत हेले तथापि बदली जाइछि हमर सभ्यता हमर परंपरा हमर संस्कृति ब्यूरो रिपोर्ट एनएन स्टूडिया।